ମୁଁ ଗୁଣ୍ଡା ନୁହଁ, କାହାକୁ ଧମକେଇବି କାହାକୁ କ'ଣ କରିବି, ୟା ବୋଲି ମୋତେ କିଏ ରୋକିଦବ? ଏ ଜନ୍ମ ହେଇନି କଂଗ୍ରେସ ମାନେ ବିଜେଡ଼ିର ପ୍ରଚାର କରୁଛି, ପୁଣି ଗୋଟେ ଜାଗା ମାଫିଆକୁ ଆଣିକି ଭର୍ତ୍ତି କରୁଛି ଏଠେଇ ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ। ତା ବୋଉର ନା ତା ବାପାର ନା ତା ଜେଜିର ଏ କାହା ବାପାର? ସୁର ରାଉତରାକୁ ବିରୋଧ, ତା ପୁଅ ମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ଯୋଉ ପୁଅ ସେ ତ ଯୋଉ ଯେତିକି ତା ପୁଅ ଅଛନ୍ତି ତାର କରିଥିଲେ ଜଟଣୀ ପାଇଁ କିଛି କରିଥିଲେ ଆମ ବାଡ଼େଇକି ନେଇଯିବୁ କେତେ ଜୋର କି ତୋର ହଁ ପିମ୍ପୁଡ଼ି ରିଆଙ୍କର ଲୋକ ତମେ ହାତୀ ଭଳିଆ କଥାବାର୍ତ୍ତା କରୁଛ। ସଂଗ୍ରାମ କେଶରୀ ରାଉତରାୟ 1990 ମସିହାରୁ ଇତିହାସ ହେଉଛି ଜଟଣୀରେ, ଯେତେବେଳେ କଂଗ୍ରେସର ନେତାକୁ ବାଡ଼େଇକିରି ତଡ଼ି ଦେଇଥିଲା ଶରତ ପାଇକରା, ଲଢ଼େଇ କରିକିରି ପୁଣି ନେଇକି 95ରେ ଏମ୍ଏଲ୍ଏ କରିଥିଲି। ଏ ସେଇ ଗୋଟୁଆ ରାଉତରା ବିରାଟ ଭୁବନେଶ୍ୱର ସହର 50 ବର୍ଷ ଧରି କଂଗ୍ରେସ ପତାକା ଧରି ଏ ଛାତି ଉପରେ ମୁଁ ରହିଛି, ମୋତେ କିଏ ରୋକିଦବ? ଏ ଜନ୍ମ ହେଇନି କି ପୁତୁରା କିଏ ତା ବୋଉର ଏଇନା ଜଟଣୀ ଆଉଛି, କିଏ ବିରୋଧ କଲା ବାଲା ଅଛି ରେ? ଜଗନ୍ନାଥ ଆଲାଙ୍କିତ ଏଇନା ଆଉଛି ଜଟଣୀ 4ଟା ପ୍ରୋଗ୍ରାମ ସାରି କିଏ ଅଛି ଭାଇ? ଭୁବନେଶ୍ୱର ଟୁ ପୁରୀ ଭିତରେ ନୟାଗଡ଼ ଭିତରେ କିଏ ଅଛି ଭାଇ? ଦେଖ ଆମକୁ ଆମକୁ ଜବାବ ଦେଇଥିଲେ, ଆମକୁ ଜବାବ ଦେଇଥିଲେ ଯେ ମୋ ପୁଅ ମାନେ ଚାକିରି କରିଛନ୍ତି, ମତେ ଜିତେଇ ଦେ, ଆର ତୋର ଗୋଟେ ତାର ଛାଡ଼ିବି। ସୁର ରାଉତରା ଲୋକଙ୍କର ସବୁ ମୋଠୁ ଉଠିଲାଣି, ମୁଁ କଣ କରିବି? ମୋ ପୁଅ ସେ ଆରେ ଭୋଟ ଶେଷ ଥର ପରା ଗୋଟେ ଲୋକ କହୁଛି ମରିଯିବି ଆଉ ଜିଯିବି କାଲି, ଲାଷ୍ଟ ଟାଇମ୍ ଭୋଟ ମତେ ଦେଇଦିଅ ଆଉ ଠିକଣା ପୁତୁରା ବୋଲି କହୁଛି, ସୁରକୁ ଗାଳି ଦଉଛି କିପରି? ସେ ପିମ୍ପିଡ଼ି ଗୁଡାକ ଜନ୍ଦା ଗୁଡାକ ସେଗୁଡ଼ାଙ୍କ ବିଷୟରେ ମତେ କରିବନି କୋଶ୍ଚିନ୍, ମତେ କରୁଛ କୋଉ ପିମ୍ପୁଡ଼ି ଜନ୍ଦା ବିଷୟରେ କୋଶ୍ଚିନ୍ କରିବନି, ତମେ ଭଲ କୋଶ୍ଚିନ୍ କରିବ। ଏ ପିମ୍ପୁଡ଼ି ଜନ୍ଦା ଏଇଆଙ୍କୁ ନେଇ ତୁଳନା କରୁଛ ଆମକୁ, ଏଭଳିଆ କେବେ କରିବନି। ଆମେ ଅଛୁ, ଆମେ ସମ୍ମାନ ଜଣେଇକିରି କଂଗ୍ରେସ ଭବନକୁ ଆସୁନଥିଲୁ, ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ। ଓ ଅଲ୍ ହାଉସ୍ କଂଗ୍ରେସ ଅଫିସ କେବେ ଦେଖିନାହାନ୍ତି? କଂଗ୍ରେସର ମେମ୍ବର ନୁହଁ,